ସର୍ବଦା ଗ୍ରାହକ ବେଶରେ ଲୁଟେରା ବନ୍ଧୁକ ଦେଖାଇ ବ୍ୟାଙ୍କରୁ କରୁଛନ୍ତି ଲୁଟ ଲୁଟେରା ଟଙ୍କା ସୁନା ଲୁଟି ନେଲା ସତ କିନ୍ତୁ ସ୍ଥାନୀୟ ଯୁବକଙ୍କ ହାତରେ ଶେଷରେ ଧରା ପଡ଼ିଲା ନଜର ପକାନ୍ତୁ ଏହି ସିସିଟିଭି ଭିଜୁଆଲ ଉପରେ ବନ୍ଧୁକ ଦେଖାଇ ସମସ୍ତଙ୍କୁ ଧକ୍କା ମାରି ବ୍ୟାଙ୍କ ସାମ୍ନାରୁ ଖସି ଯାଉଛି ଲୁଟେରା ଅନ୍ୟପଟେ ବିଲ ମଝିରେ ଲୁଟେରାକୁ ଟେକି ଟେକି ଆଣୁଛନ୍ତି କିଛି ଯୁବକ ଏମିତି ଢଙ୍ଗରେ ଭୁବନେଶ୍ୱର ବାଲିଅନ୍ତା ଥାନା ଅଟଳା ଛକରେ ଥିବା ଏକ ଏସ୍ବିଆଇ ଶାଖାରୁ ବ୍ୟାଙ୍କ ଡକାୟତି ବେଳେ ଧରାପଡ଼ିଛି ଜଣେ ଡକାୟତ ବ୍ୟାଙ୍କ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ 863056 ଟଙ୍କା ଓ 830000 ଟଙ୍କା ମୂଲ୍ୟର ସୁନା ଅଳଙ୍କାର ଲୁଟ୍ କରି ଖସି ପଳାଉଥିଲା ଏତିକି ବେଳେ ବ୍ୟାଙ୍କ ପାଖରେ କ୍ରିକେଟ୍ ଖେଳୁଥିବା କିଛି ଯୁବକ କାଦୁଅ ବିଲରେ ଗୋଡ଼ାଇ ଗୋଡ଼ାଇ ଲୁଟେରାକୁ କାବୁ କରିଥିଲେ ଲୁଟେରା ଉମାକାନ୍ତ ପରିଡ଼ା ନିକଟରୁ ସମସ୍ତ ଟଙ୍କା ଅଳଙ୍କାର ଜବତ ହୋଇଛି ବ୍ୟାଙ୍କ ଲୁଟେରାକୁ କାଦୁଅ ବିଲରେ ଗୋଡ଼ାଇ ଗୋଡ଼ାଇ ଧରିଥିବା ଯୁବକଙ୍କୁ ଡିସିପି ପୁରସ୍କୃତ କରିଛନ୍ତି ସାହସିକତାର ସହ ସେ ଯେଉଁ ରବରି କରିଥିଲେ ଲୁଟ୍ କରିକି ପଳାଉଥିବା ଯୁବକଙ୍କୁ ଦୌଡ଼ାଇକି ତାକୁ ଧରିଥିଲେ ଧରିବା ସମୟରେ ବ୍ୟାଙ୍କର କର୍ମଚାରୀ ଜଣକ ସାମାନ୍ୟ ଆହତ ମଧ୍ୟ ହୋଇଥିଲେ ପ୍ଲାଷ୍ଟିକ ବନ୍ଧୁକ ଦେଖି ଆମ ପିଲାଟାକୁ ସେ ମେସେଞ୍ଜର ଯିଏ ଅଛି ତାକୁ କାବୁ କରିଦେଲା ପ୍ଲସ୍ ଚୁରା ମାଡ଼ କଲା ତା ଛୋଡ଼ିକି ଏଇଟା ଆଗ ବାଡ଼େଇକି ଫଟେଇଦେଲା ତା ସେତିକି ଅବସ୍ଥାରେ ସେ ଚାଲାକ କରି ସେ ତାଙ୍କ ସାଙ୍ଗକୁ ଫୋନ୍ କରିଥିଲା ତାଙ୍କ ସାଙ୍ଗକୁ ଫୋନ୍ କରିଦେଲା ଫଳରେ ତା ସାଙ୍ଗ ଆମମାନଙ୍କୁ ସବୁ ଫୋନ୍ କରିଦେଲା କହିଲା କେଉଁଠି କିଏ ଅଛ ଆଜି ଗଙ୍ଗା ବିପଦରେ ପଡ଼ିଛି ଆମେ ତାକୁ ପଙ୍କରେ ଯେଉଁଠିକି ଯାଉଥିଲା ତାକୁ ଯାଇ କାବୁ କଲୁ କାବୁ କରିକି ପୋଲିସକୁ ହ୍ୟାଣ୍ଡଓଭର କଲୁ ଅନ୍ୟପଟେ ମଙ୍ଗଳବାର ବାଲିଅନ୍ତା ଥାନା ବାଳକାଟି ଅଞ୍ଚଳରେ ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଛି ବାଲିଅନ୍ତା ପୋଲିସ ବିବାହ ମଣ୍ଡପରେ ଜୁଆ ଖେଳ ଚାଲୁଥିବା ବେଳେ 12 ଜଣଙ୍କୁ ଗିରଫ କରାଯାଇଛି ସେମାନଙ୍କଠାରୁ 300,000 ଟଙ୍କା 6 ମୋବାଇଲ ବାଇକ୍ ଅଟୋ ଆଦି ଜବତ ହୋଇଛି ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍